ସାର୍ ଆମେ ଦେଖିବାକୁ ପାଇଛୁ ଆପଣ ରିସେଣ୍ଟଲି ବ୍ରହ୍ମପୁର ଯାଇଥିଲେ ଏବଂ ସେଠି ଚାଷୀ ଉନ୍ନତି ଉପରେ ଅନେକ କାର୍ଯ୍ୟକ୍ରମ କରାଇଥିଲେ। ଆପଣଙ୍କୁ କାହିଁକି ଲାଗୁଛି ଚାଷୀ ଉନ୍ନତି ଏତେ ଗୁରୁତ୍ୱପୂର୍ଣ୍ଣ? ଭଲ ପ୍ରଶ୍ନଟେ ପଚାରିଲ ବର୍ଷା, ଥ୍ୟାଙ୍କ ୟୁ। ଇଂଲିଶ କହିଲେ ଚଳିବ ତ? ଚଳିବ, ମିଶେଇକି କହିବି ହେଲା। ମୁଁ ଯାଇଥିଲି, ମୁଁ ମାନୁଛି ମୁଁ ଯାଇଥିଲି ଏବଂ ଆମର କୃଷି ସଂଗଠନ ତରଫରୁ ନବନିର୍ମାଣ ଓଡ଼ିଶା ଗୋଟେ ପ୍ଲାଟଫର୍ମ ଦେ କ୍ରିଏଟେଡ୍ ଏବଂ ସେଠୁ ଆମର ଅକ୍ଷୟ କୁମାର ବାବୁ ଛିଡ଼ା ହେଉଛନ୍ତି ଆମର ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରୁ ଏବଂ ଆମେ ଚାରିଦିନ ଉତ୍ସାହିତ କରିବାକୁ ଆମେ ଯାଇଥିଲୁ ଏବଂ ତାଙ୍କର ମୁଖ୍ୟ ଯୋଉଟା ଏମ୍ଫସିସ୍ ଥିଲା ଦ୍ୟାଟ୍ ୱାଜ୍ ଅନ୍ ଏଗ୍ରିକଲଚର ଲେବରର୍ସ, ଏଗ୍ରିକଲଚର ୱାର୍କର୍ସ, ଶ୍ରମିକ, ଏମାନଙ୍କ ପାଇଁ ସେ ଗୋଟେ ଆଲୋକର ଧାରା ଆଣିବାକୁ ଚେଷ୍ଟା କରୁଛନ୍ତି। ହିଞ୍ଜିଳିକାଟୁର ଏବଂ ଶେରଗଡ଼କୁ ପ୍ରତିନିଧିତ୍ୱ କରିବା ପାଇଁ ସେ ଏହି ନିର୍ବାଚନ ମଣ୍ଡଳୀରେ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କଲେ। Even I was there, I was lucky that he called me and ତାଙ୍କ ଗ୍ରୁପରୁ ଆମର ଜଣେ ଅଛନ୍ତି କୁଳମଣି ବାବୁ, ସେ ବି ମୁଁ ତାଙ୍କ ଦ୍ୱାରା କାଫି ପ୍ରୋତ୍ସାହନ ହେଲି କାହିଁକିନା ସେ ସର୍ବୋଦୟ ଆଦର୍ଶରେ ସର୍ବୋଦୟ ଏବଂ ଗାନ୍ଧୀର ବିଚାରଧାରାରେ ସେ ନିଜକୁ ଗଢ଼ି ତୋଳିଛନ୍ତି ଏବଂ ମୋତେ ଲାଗିଲା ମୁଁ ଯେତେବେଳେ ପଲିଟିକ୍ସରେ ଟିକେ ପଶିଲି କିମ୍ବା ଜନସାଧାରଣଙ୍କ ପଲିଟିକ୍ସ ତ କହିବି ଜନସାଧାରଣଙ୍କ ମେଳରେ ଯେତେବେଳେ ପଶିଲି ମୋତେ ବି କିଛିଟା ମାନେ ଗୁରୁ ଭଳିଆ ଦରକାର ଥିଲା ଯେଉଁମାନଙ୍କ ଆଦର୍ଶଟା ଦେଖିଲେ ମୋତେ ଟିକେ ଭଲ ଲାଗିବ। ନଟ୍ ଦ୍ୟାଟ୍ କେସ୍ ମାନେ ଆଦର୍ଶ ଇଜ୍ ଅ ଡିଫରେଣ୍ଟ ଥିଙ୍ଗ ହେଲା। ତ କ'ଣ ପଚାରୁଥିଲ ତ? ଆଚ୍ଛା, ବୁଝିଥିବ, ଆଇ ଏମ୍ ଗେଟିଂ ଇଣ୍ଟୁ ଇଟ୍। ପ୍ରଥମ କଥା ହେଲା ଯେତେବେଳେ ଆମେ କାହିଁକି ଚାହିଁଲୁ ହିଞ୍ଜିଳିକାଟୁ ଏବଂ ଶେରଗଡ଼ ଛିଡ଼ା ପାଇଁ, ଆମେ ଚାହୁଁଛୁ ପ୍ରାର୍ଥୀ ଜିତ ବଟ୍ we are sending a strong message to present BJD government as well as Nabin Babu. So you can't be undisputed leader. You've been leading us for 25 years ଏବଂ ଆପଣ ନାଁରେ ବର୍ତ୍ତମାନ ଲୋକ ଭୋଟ ପାଉଛନ୍ତି। ଆପଣ ସ୍ଥଳ ବିଶେଷରେ ଆପଣଙ୍କର ଯେଉଁମାନେ ନେକ୍ସଟ ଲିଡର ଅଛନ୍ତି ସେମାନେ କହୁଛନ୍ତି ଆପଣ ପ୍ରାର୍ଥୀକୁ ଦେଖନ୍ତୁ, ସଂଘକୁ ଦେଖି ଭୋଟ ଦିଅନ୍ତୁ। ବହୁତ ଦିନ ହେଇଗଲା, ବହୁତ ଆଜ୍ଞା 25 ବର୍ଷ ଆପଣ ରାଜ କଲେ, ପ୍ରଥମ 10 ବର୍ଷ କିଛି ଉନ୍ନତିମୂଳକ କାର୍ଯ୍ୟ କରିଥିଲେ, ରାସ୍ତା ବାସ୍ତା କରିଛନ୍ତି, ଆମେ ସେଥିପାଇଁ ଧନ୍ୟବାଦ ଦେଉଛୁ। କିନ୍ତୁ ଓଡ଼ିଶାର ଯୁବକ ପାଇଁ ଆପଣ କିଛି କରିନାହାନ୍ତି, ତାଙ୍କୁ ଲୋକ ଭୋଟ ନେଇ ପଡ଼େ। ଆଜିର ଡେଟ୍ରେ ଆମର ଠିକାଦାର ପାଇଁ ସମର୍ଥନ ଅଛି, ବେକାରୀ ଇଞ୍ଜିନିୟର ପାଇଁ ସମର୍ଥନ ଅଛି, ଇଞ୍ଜିନିୟର ଯେଉଁମାନେ ଠିକାରେ ଚାକିରି ପାଇଥିଲେ ତାଙ୍କ ପାଇଁ ସଂଗଠନ ଅଛି, ପଢ଼ୁଆ ଲୋକଙ୍କ ପାଇଁ ସଂଗଠନ ଅଛି। ହାଏଷ୍ଟକୁ ଯଦି କହିବ 4 ବର୍ଷ ପରେ ତୁ ଚାକିରି ଛାଡ଼ିକି ଆଉ ଚାକିରି କର, ନା ସେଇଟା ପସିବଲ୍ ନୁହଁ। ଗୋଟେ ଗଭର୍ଣ୍ଣମେଣ୍ଟର ଲେକ୍ଚରକୁ କୁହ ତୁ 5 ବର୍ଷ ଚାକିରି ଛାଡ଼ୁଛୁ ଆଉ ପରିସରରେ ଏବେ ଆଉ ଚାକିରି କରନା, ତୁ ନିଜେ ଆଉ ଗୋଟେ ଚାକିରି କରୁ, ନା ଦ୍ୟାଟ୍ ୟୁ ୱିଲ୍ ନଟ୍ ଡୁ। ସେମାନେ ତାଙ୍କ ସଂଘ କରିକି ଡିଏ ନେଇକି ଯିବେ, ଦରକୁ ଇଏ କରିବେ, ତାପରେ RBI ଦେଖିବ। ମୁଁ ଏଇଟା ମେନଲି କହୁଛି ଫର୍ ଫାର୍ମର୍ସ। ମୁଁ ଏଜ୍ ଆନ୍ ଇକୋନୋମିଷ୍ଟ it's quite natural for me to driven into farmers cause. ପ୍ରଥମ ପ୍ରଶ୍ନ ପଶିଲି, ପ୍ରଥମ ପ୍ରଶ୍ନ ପଚାରିଲି ଓଡ଼ିଶା ପରିପ୍ରେକ୍ଷୀରେ ଚାଷୀ କିଏ? The landowner himself is a ଚାଷୀ। ସେ ଯେଉଁ ଚାଷଟା କରୁଛି 4 ମାସ ପାଇଁ 3 ମାସ ପାଇଁ, କେତେଟା ଜାଗାରେ ଜଳସେଚନ ସୁବିଧା ଥିଲେ 6 ମାସ 8 ମାସ ମ୍ୟାକ୍ସିମମ୍ 9 ମାସ କି 10 ମାସ ପାଇଁ ଚାଷଟା କରୁଛି। ଯିଏ ଚାଷ କରିବାକୁ ସେ ସମୟରେ ଯାଉଛି, ଯାହାର ନିଜର ଜମି ନାହିଁ, ସିଏ ଚାଷୀ ନା? ରୋଇଲା ସମୟରେ ଯେଉଁ ମହିଳାମାନେ କାମରେ ଆସୁଛନ୍ତି ସିଏ ଚାଷୀ ନା? ମେସିନ୍ ଦେଲାବେଳେ ଯିଏ ଆସୁଛି, ଯାହାର ଜିନିଷଟା କିଛି ସମୟ ବ୍ୟବହାର ହେଉଛି, ସିଏ ଚାଷୀ। ମାନେ ଯିଏ ଟ୍ରାକ୍ଟର ଦେଲା କିମ୍ବା ଇଏ ଦେଲା, ତ ବହୁତ ଡିଫିକଲ୍ଟ ସେଟା ଆଜ୍ଞା। ଆପଣ କାଳିଆ ଯୋଜନାରେ କାହାକୁ ଦେବେ? କ୍ଷୁଦ୍ର ନାମକୁ ମାତ୍ର ଏବଂ ଜମି ଓନର ଯେଉଁମାନେ ସେକେଣ୍ଡ ଷ୍ଟେଜରେ ଦେଖାଗଲା, ଯେଉଁମାନେ ସାଟେଲାଇଟ୍ରେ ଦେଖାଯାଉଛି ସେମାନେ ଚାଷ କରିଛନ୍ତି ବୋଲି ହେଲା। ହିଞ୍ଜିଳିକାଟୁ ଏବଂ ଶେରଗଡ଼ ମୁଖ୍ୟମନ୍ତ୍ରୀ ପ୍ରତିନିଧିତ୍ୱ କଲାବେଳେ ଏରିଆର ବହୁ ଯୁବକ, ସଂଖ୍ୟାଧିକ ଯୁବକ, ମାତ୍ରାଧିକ ଯୁବକ ଯାଇକି କାମ କରୁଛନ୍ତି ଆଜ୍ଞା ସୁରତରେ। ମୁଖ୍ୟମନ୍ତ୍ରୀ ସେଠି ପ୍ରତିନିଧିତ୍ୱ କରିବା ପୂର୍ବରୁ ଯାହା ସିନ୍ ଥିଲା ଆଜି ବି ସେଇ ସିନ୍। ଯଦି ମୁଖ୍ୟମନ୍ତ୍ରୀ ନିଜର ନିର୍ବାଚନ ମଣ୍ଡଳୀରେ ସେପରି ଆଶାତୀତ ଉନ୍ନତି ନେଇ ଆଣିପାରିଲା ନାହିଁ, ଆଗକୁ ରାଜ୍ୟର ଉନ୍ନତି ଆଣିବା ତାଙ୍କ ପାଇଁ ଏତେଟା ହୁଏତ ସମ୍ଭବ ନୁହେଁ।
खाली एमओयू साइन करदेले डीआई साइन करदेले पाइकला सेमती हुईनी आ जो भूली जाऊँ आप सिंगापुर केतवे नहीं पड़े आपन जो मैंने अच्छा वरिष्ठ कर्मचारी अफिसर दैट इज नॉट डेवलपमेंट सो आम ये चाषी मान चाहिए देखिल बहुत केस जो मैंने दालान सामने कर मोस्टली बापा मैंने चाषी आम चाहिए जो देखिल आम देखिल मैंने मात्र कुछ 12-16 विशेष 12,000 18,000 दरमा प्राइस बाहर दिए आम प्रथम ये चाषी को चाषर मान्यता दि जाऊ चाष गोटे पेशा बोली ऑफिशियली कहुँ एवं चाषी किए ये कैटेगरी आम देखलु द ओनर ऑफ द लैंड द वन हू टेल्स और क्षुद्र नामक मात्र से गोटे वेराइटी रही अंततः जदि प्रति मासरे एटलिस्ट 10,000 टका प्रोत्साहन दि जाए आम देखा पिला माने नेक्स्ट जेनेरेशन जो मैंने आसछन्ति सेमाने चाष को आदरी नेबे 15,000 टंका ओडिशा बाहर को जीवे ना से रही 15,000 20,000 टका पाइले रहा खाଇବା खर्च तो पड़ेगा आज्ञा 12,000 पड़े कि 10,000 पड़े घर को पठेबे कौन ट्रेन आसला कौन आउट जिन आप देखो ओडिशा रे जदि आम एटा को चाषक्षम करने चाहूँ समग्र जमीटा जलसेचन करने चाहूँ सर्वे करा हुए तो आगे सर्वे गुड़ा 35,000 ରୁ 40,000 कोटी टका खर्च कले हो पार जोटा आम खनि बहुत अधिक पैसा व्हाट वी आर डूइंग इन स्टेट आमर मात्राधिक जगह एक फसल चाष हो ओनर मैंने चाष इंटरेस्टेड नहांती मत कहतु एवं जमी मिलूँ आम बालेश्वर भी मत मिलूँ 8,000 टका एकर लीज चाष होनी लीज मिले 8,000 टका चाष जदि नहला खाली स्मार्ट सिटी हो सौंदर्यीकरण हो जमीर उर्वरता कौन ना आप निजे देखो सॉइल रिपोर्ट काढ़ुं मत कहतु सिमुलिया जिलार सॉइल रिपोर्ट मत कहतु खैरार सॉइल रिपोर्ट मत कहतु हिंजिलीघाटर सॉइल रिपोर्ट मत कहतु शेरगढ़ सॉइल रिपोर्ट दरकार आज्ञा बुगुड़ार सॉइल रिपोर्ट जब देखा सीटा जानवर जमीर उर्वरता केते अच्छी कौ रकम चाष हो पार जलवायु आर्द्रता जमीर जो संरचना से अनुसार देखिए आधुनिक प्रणाली चाषर बदली कौन जोटा चिराचरित चाष हो आय कम आम जब परिवर्तन करके आय को 40-50 बढ़े पार कौन इनफर्मेशन बेस अच्छी आम चाहूँ केते जन चाषी जो चाष विशारद लोक वैज्ञानिक से मैंने एक्टिव अच्छा बियॉन्ड दीज आईएएस ऑफिसर्स और ओएस ऑफिसर्स दे हैव अ से इन द स्टेट एग्रीकल्चरल पॉलिसी मुख्यमंत्री चीफ मिनिस्टर आमर प्राइम मिनिस्टर बदले गोटे जिला गोटे फसल अरे मार्केट केमती कर मोर कहवा कथा मुझे आज भी जब फुलबाणी जाकि हल्दी चाष करी उड़ी जी ना बहुत बड़ चाषी मुझे आज भी जाए बलांगीर जब दाल चाष करी बुड़ी भी ना बड़ चाषी टाइप एते भय रोच आम चाषी को आगे कि मान्यता दबा सेकेंड जो कहती लीज आम मन में यहाँ गोटे धारणा अच्छी जिते लीज रेट एत कम गोटे एकर जमी जब ओडिशा माटी किसी खराब हम जब गोटे एकर आगे 8,000 मिलूँ कि जब काली कि चाष न हम तो 3,000 एकर 4,000 एकर ताहले जमीन रेट भी कमी जाए पूरा तो आम जो जमीन आईटा जो चेंज हो ट्राइबल एरिया चेंज है आम तो समतल एरिया सेमती ना बाहर लोक आसिक जमी किणवे आपंकर एकर 5,000 एकर जमी जो जमी को आप छाड़ी बाध्य कर छाड़ी बढ़ुना बिकॉज ऑफ रिटर्न इज सो लो बिकॉज योर गवर्नमेंट इज अनेबल टू गिव यू आइडियाज हाउ टू गेट मोर रिटर्न फ्रॉम द सेम लैंड when your agriculture policy is not able to give you a whole package where you are wrong अधिकारी माने गोटे करना यही केस रे काली की जमीर दर आउ कमी पारे जदि आम देखा आनुपातिक हिसाब से एत कमी जीव लास्ट बाहर लोक आसी कमी किणवे से जमी को आगे तापर से एका थरक 100 एकर चाष करेंगे
ପାର କରି ସବୁ ଚାଷୀର ପିଲା ଯାଇକି ସେଠି ଆଉ କିଛି କାମ କରିବ ସେଠି କାମ କରିବ। ଆଜି ଆପଣ ଇରିଗେସନ୍ ଫ୍ୟାସିଲିଟି ଦେବେ, ସେତେବେଳେ ଆପଣ ସବୁ ଇରିଗେସନ୍ ଫ୍ୟାସିଲିଟି ତାଙ୍କୁ ଦେବା ଆରମ୍ଭ କରିଦେବେ। କାହିଁକିନା ସେମାନେ ବଡ଼ ଚାଷୀ ହେଇଗଲେ, 100 ଚାଷୀ ହେଇଗଲେ, 500 ଚାଷୀ ହେଇଗଲେ, ଦେର୍ ଇଜ୍ ଏ ବିଗ୍ କୋଲେକ୍ଟର। ଓଡ଼ିଶାର ଅସୁବିଧା କ'ଣ ହେଉଛି? କ୍ଷୁଦ୍ର ଗ୍ରାମକୁ ମାତ୍ର ଚାଷୀ ହେଲା ବହୁତ ଆଜ୍ଞା। ଏବେ ଯଦି ସିନ୍ଟା ବଦଳିଯିବ ସେତେବେଳେ ସରକାର ଆକ୍ଟିଭ ହେଇଯିବ, because there is a capital which is involved, and the capital and the land ownership will become a good collateral. ମୁଁ ଯାଇଛି ଆଜ୍ଞା ଗାଁରେ, ବଡ଼ ଚାଷୀ ଯେଉଁମାନେ ଅଛନ୍ତି ଭଲ ଚାଷ କରୁଛନ୍ତି, ସେମାନେ ଆଜ୍ଞା ସବସିଡି ଭଲ ପାଉଛନ୍ତି, ବିଭିନ୍ନ ସ୍କିମ୍ରେ ବି ପାଉଛନ୍ତି, ମାନେ ତାଙ୍କର ସେ ବ୍ରେଥଟା ଅଛି। କାଲି ଏଇ ଯେଉଁ ବାହାର ଲୋକ ଆସିକି ଆପଣଙ୍କ ଜମିକୁ ଅଧିକାର କରିବାର ଚାନ୍ସ ଅଛି, କାହିଁକିନା ଆପଣ ଜମିରୁ କିଛି ଦେଖୁନାହାନ୍ତି ରିଟର୍ନ, ଆପଣ ନିଜେ ଦାଦତ ହେଇଯିବେ। ସେଇ ଜମିରେ ଯେତେବେଳେ ସେମାନେ ଉର୍ବରତାକୁ ପୁଣି ଦେଖେଇବେ, ଫସଲ ଦେଖେଇବେ, ସେଇ ଯେଉଁ ଜମିକୁ ଆପଣ 20,000 ଟଙ୍କା କୁଇଣ୍ଟାଲ ବିକ୍ରି କରୁଛନ୍ତି, ସେଇ ଜମିର ଦାମ 2 ଲକ୍ଷ ଟଙ୍କା କୁଇଣ୍ଟାଲ ହେଇଯିବ। ଏଇଟା କିଏ ବୁଝିବ ଆଜ୍ଞା? ଚାଷର ଯଦି ବ୍ୟବହାରଟା କମି ଯାଉଛି, এটা কমି ଯାଉଛି ଆଜ୍ଞା, ଧୀରେ ଧୀରେ ଚାଷୀ କୂଳ ଯିବ ଆମର ଅବସ୍ଥା। ସେକେଣ୍ଡ, ଗଭର୍ଣ୍ଣମେଣ୍ଟ ସହରେ ଆପଣ ଦେଖନ୍ତୁ ମୁଦ୍ରାସ୍ଫୀତି ହାର ଦେଖନ୍ତୁ, ଏବଂ ଆମେ କହୁଛୁ ଯୋଉଟା ହେଡଲାଇନ୍ ଇନଫ୍ଲେସନ୍, ନର୍ମାଲ ଇନଫ୍ଲେସନ୍ ଆଣ୍ଡ ଏଗ୍ରିକଲଚର ଇନଫ୍ଲେସନ୍, ଫୁଡ୍ ଇନଫ୍ଲେସନ୍, ଯୋଉଟା ଆମେ କହୁଛୁ ଫୁଡ୍ ଇନଫ୍ଲେସନ୍। ଫୁଡ୍ ଇନଫ୍ଲେସନ୍ ଏତେ ଯଦି ପ୍ରାଧାନ୍ୟତା ରହିବ, ତାହେଲେ ଆଜ୍ଞା ଦରଦାମରେ ଏତେ କଣ୍ଟ୍ରୋଲ ଯଦି କରାଯିବ ଚାଷ କ୍ଷେତ୍ରରେ, ଚାଷ କରିବ କାହିଁକି? ଯେଉଁ ମିନିମମ୍ ସପୋର୍ଟ ପ୍ରାଇସେସ୍ ଅଛି ସେଟା ବିଭିନ୍ନ ଦ୍ରବ୍ୟ ଭିତ୍ତିକ ବି ହେଇପାରିବ। ତ ଆମେ ଚାହୁଁଛୁ, ମୁଁ ତାଙ୍କର ଯେଉଁ ମିଶିଲି, ତାଙ୍କର ଯେଉଁ ଛତ୍ରପୁର ଯାଇଥିଲି ସବ୍ କଲେକ୍ଟର ଅଫିସ୍ ସାମନେ ଅନେକ ଜାଗା ବୁଲିଲି। The reason for which we need to stand behind farmers, but at the same time we need to define who is the farmer. ସେଇ ରେଲୱେ ଲୋକ ରେଲୱେ ଗଲାବେଳକୁ ଦେଖିଲେ ରେଲୱେ ସାଇଡ଼୍ରେ ଏତେ ଜମି ଅଛି ଆଜ୍ଞା, ଶୀତ ଭଣ୍ଡାର ଗୁଡ଼ା ଆପଣ ଜମି ରେଲୱେ ଜମି ସାଇଡ଼୍ରେ କଲେ ଦେର୍ ଇଜ୍ ଆପଣଙ୍କର ଜିନିଷ ଯେଉଁ ଆସିବ ଯିବା ପାଇଁ ଅସୁବିଧା ନାହିଁ। ରେଲୱେ ଆଜ୍ଞା ଆପଣ ଦେଖନ୍ତୁ ସମ୍ବଲପୁର ଜୋନ୍ ଅଛି, ଅନୁଗୁଳରେ ଅଛି, ବାଲେଶ୍ୱରରେ ଅଛି, ପୁରୀରେ ଅଛି, ଏବେ ଆମର ରାୟଗଡ଼ରେ ଖୋଲିଲାଣି। ଶୀତଳ ଭଣ୍ଡାରଟା ଆପଣ ଟିକେ ଯଦି ଆମର ରେଲୱେ ପାଖରେ ଆଜ୍ଞା ବହୁତ ଜମି ଖାଲି ଅଛି, ରେଲୱେ ଟ୍ରାକ୍ କଲେ ତାପରେ ଗୋଟେ ଗୋଟେ ସାଇଡ୍ ବୁଝି କରିଯିବ 800 ମିଟର ପର୍ଯ୍ୟନ୍ତ ଜମି ଖାଲି ଅଛି। ତମେ ରେଲୱେ ପାଖରେ ଜମି ଆମର ଦେଖନ୍ତୁ ଷ୍ଟେସନରେ ୟୁ ଗିଭେନ୍ ଇଟ୍ ଟୁ ରିଲାଏନ୍ସ। ତ ସିମିଲାର ଆପଣ ଭାବନ୍ତୁ ରେଲୱେ କ୍ୟାନ୍ ବି ପାର୍ଟନର ଟୁ ୟୁ। ଶୀତଳ ଭଣ୍ଡାର ହେଲା ସେ ଜିନିଷଟା ପାଖେ ଯାତାୟାତର ସୁବିଧାଟା। ତ କାଲି ଯଦି ଆମ ଓଡ଼ିଆ ଫାର୍ମର୍ସ ମାନେ ସେଇ ଚାଷକୁ ଗଲେ, they should have become victim of price or victim of non-movement of goods. ଆମେ ଚାହୁଁଛୁ ସରକାର ଗୋଟେ ବିଜୁଳି ଦରରେ ସ୍ଥିର କରୁ, ଯେଉଁ ଚାଷୀମାନେ ଉଠା ଜଳସେଚନ କରୁଛନ୍ତି, ପମ୍ପ ଲଗେଇକି ପାଣି ଉଠଉଛନ୍ତି, ସେମାନେ ଟିକେ ଶସ୍ତାରେ ପାଇବେ। ଆମେ ଚାହୁଁ ଆଜ୍ଞା ଆପଣ ସୋଲାର ବେସ୍ ସପୋର୍ଟଟା ଦିଅନ୍ତୁ। ଏଇଟା ସେମିତି ଆମେ ଚାହୁଁଛୁ ଭିତରେ ହ୍ରାସ କରୁ, ଏଟଲିଷ୍ଟ କଷ୍ଟଟା ରିଡକ୍ସନ୍ ହଉ। ଆମେ ଚାହୁଁଛୁ ଆପଣ ସାର୍ଟିଫାଇ କରନ୍ତୁ ଏବଂ କୁହନ୍ତୁ ଏଇଟା ଉନ୍ନତ ମାନର ବିହନ। ଯଦି କରିବାର କ୍ଷମତା ନାହିଁ, ଲସ୍ ବିୟରିଂ ଇଜ୍ ୟୋର୍ସ। ଆମେ ଚାହୁଁଛୁ ଆପଣ ରିପୋର୍ଟ ଦିଅନ୍ତୁ ଏଥର କେତେ ଚାଷୀ ଧାନ କଳକୁ ଯାଇକି ଫେରିଛନ୍ତି। କାହିଁକିନା ଫେରିଲେ ମାନେ ଲୋଡିଂ ଅନଲୋଡିଂ ଆଉଥରେ ମିଶେଇଲେ ଗ୍ରେଡିଂରେ ଆଜ୍ଞା କେତେ ଫେଲୁଅର ହେଉଛି ଦରକାର। ଏହା କମ୍ ପଇସା ପାଉଛି ଲୋକଟା, ତା ସହିତ ଆପଣ ତାକୁ ଏଇ ପେଜରେ ପୋଷେଇ ଦେଉଛନ୍ତି, ହତାଶ ହେଇଯିବ। ଆପଣ ଗୋଟେ ଦେଖିବେ ୟଙ୍ଗ ଚାଷ ଆଜ୍ଞା ନାହାନ୍ତି, ପ୍ରାୟ କମିଗଲେଣି। This is becoming a non-attractive profession. ଯଦି କହିବେ ମୁଁ ଚାଷୀର ଗୋଟେ ହାସ୍ୟାସ୍ପଦର କଥା, but at the same time ସରକାର କହୁଛି ଦରଦାମ ନିୟନ୍ତ୍ରଣ କରିବ। ମେଣ୍ଡିଟା ମିଳିବ 10 ଟଙ୍କାରେ, କଞ୍ଜୁମରକୁ 10 ଟଙ୍କାରେ ମେଣ୍ଡି ମିଳିବ, 20 ଟଙ୍କାରେ ମେଣ୍ଡି ମିଳିବ, 30 ଟଙ୍କା ତମକୁ ବାଇଗଣ ମିଳିବ। ଆଜ୍ଞା ବାଇଗଣ କୁଇଣ୍ଟାଲ ନେବେ, ନିଜେ ଯାଆନ୍ତୁ ଗୋଟେ ବିଲରେ କାଟିକି ଆସ, ଦେଖନ୍ତୁ ପରିଶ୍ରମଟା ଜାଣିବାକୁ ଚେଷ୍ଟା କରନ୍ତୁ। ଆପଣ ନିଜେ ଜାଣିବାକୁ ଚେଷ୍ଟା କରନ୍ତୁ ଯେ କୃଷି ବିଶାରଦ ମାନେ ଅଛନ୍ତି, ଲାଷ୍ଟ 10 ବର୍ଷରେ ଫର୍ଟିଲାଇଜର ପ୍ରାଇସ୍ କେତେ ବଢ଼ିଛି, ବିଜୁଳିର ୟୁନିଟ୍ ପ୍ରତି ଦର କେତେ ବଢ଼ିଛି, ଅଖାର ଦର ପ୍ରତି କେତେ ବଢ଼ିଛି, ଯେଉଁ ଟ୍ରାନ୍ସପୋର୍ଟେସନ୍ ହେଉଛି ତାର କିଲୋମିଟର ପ୍ରତି କେତେ ବଢ଼ିଛି, ତାପରେ ଚାଷୀ ଯେଉଁ ଜିନିଷ ତିଆରି କରୁଛି ତାର ଆଭରେଜ ମୂଲ୍ୟ କେତେ ରହିଛି। ଚାଷ ଅଛି ଯାହାର କେତେ ସୁଖ ତାହାର, ନା ନା, ଚାଷ ଅଛି ଯାହାର କେତେ ଦୁଃଖ ତାହାର। ତାହେଲେ ୟାର ସଲ୍ୟୁସନ୍ କ'ଣ?
ଚାଷୀ ଭାଇ ତୁମର ତୁମେ ହୁଅ ତାହାର ମୁହେ ରହୁ ଆହାର ଚାଷୀର କର ଆଦର।